शुभ सकाळ पिलामाने पिलामाने आजिर षष्ठ श्रेणी ओडिया क्लास को तुम मानकु स्वागत पिलामाने आमे पूर्व क्लास रे तो गोटे पद्य पढ़ी थिले नुए आज आमे कौन पढ़िबा आज आमे आम ओडिया रो ओडिया व्याकरण पढ़िबा कौन पढ़िबा व्याकरण पढ़िबा नहीं कि ताले पिले व्याकरण पढ़ा पूर्व आम प्रथम जाणी व्याकरण क्या कहुए तुम्हें मैंने जाच व्याकरण क्या कहुए क्या कहुए व्याकरण क्या कहुए ना जहाद्वारा कौन सी भाषार शब्द और वाक्यर शुद्ध रूप तथा शब्द प्रयोग संपर्क सम्यक ज्ञान मिलता है व्याकरण कहुए मन रखिल पिले बुझिपार्च तो शुण जहाद्वारा कौन सी भाषार शब्द और वाक्यर शुद्ध रूप तथा शब्द प्रयोग संपर्क सम्यक ज्ञान मिलता है व्याकरण कहुए आम जदि व्याकरण पढ़ा तेल आम शुद्ध शब्द कहीपर ठीक भाव गोटे वाक्य कहीपर लेखिपर तेणु आमर व्याकरण ज्ञान रहा निहाती दरकार नुहे तेणु ओडिया भाषा रे व्याकरण रही तो आज आम से पढ़ा अच्छा पिले जाच गोटे व्याकरण ग्रंथ अच्छी से व्याकरण ग्रंथ कौन व्याकरण ग्रंथ क्या कहुए कौन से लोक मुखरे माने लोक माने मुखरे व्यवहृत होता भाषार नियम को श्रृंखलित भाव अनुसंधान कर लिपिबद्ध कले व्याकरण ग्रंथ कहुए तेल व्याकरण ग्रंथ रे कौन सब अच्छी जे लोक माने जहाँ कहती कहवापी जहाँ व्यवहार करती आउ से भाषार नियम को श्रृंखलित भाव अनुसंधान कर लिपिबद्ध जो थे व्याकरण ग्रंथ बोली कहुए है पिले अच्छा पिले व्याकरण अध्ययन द्वारा व्याकरण ग्रंथ अध्ययन द्वारा आमर कौन उपकार होता है कौन सुविधा होता है कौन सुविधा होता है ना व्याकरण ग्रंथ अध्ययन द्वारा भाषार शुद्ध व्यवहार करने आमको आमर दक्षता वृद्धि पाए आम ठीक भाव लिखा ठीक भाव कह सब विषय आमर दक्षता वृद्धि पाए नहीं तेणु आमे व्याकरण ग्रंथ पढ़ा दरकार नुहे अच्छा ताहले पिले कहिल तुम पाठर तुम षष्ठ श्रेणी जो व्याकरण पुस्तक रही तुम्हें तार पेज बाहर कर पिले देख लेखाई छठे पूर्व पाठर आलोचना पूर्व पाठर आलोचन प्रथम अच्छी कौन पिले भाषा भाषा कहले कौन भाषा कहले क्या भाषा क्या कहती कह पिले यह केते प्रकार ओ कौन कौन हला ताहले भाषा क्या कहती परस्पर सहित जोगाजोग करिबारे प्रधान माध्यम को भाषा कहती आमे समस्ते आमे ओडिशा रे आमे ओडिया भाषा रे कथाबार्ता करूचे आमे जहाँ सहित जो जो भाषा रे कथा होचे सेडा हला आमर भाषा तेणु परस्पर सहित जोगाजोग करिबारे मु तुम सहित कथा होची कौधरे कथा होची ओडिया रे कथा होची तेणु सेडा कौन ओडिया भाषा तेणु परस्पर सहित जोगाजोग करिबारे प्रधान माध्यम को भाषा कहते भाषा केते भाग रे विभक्त एवं कौन कौन भाषा दुई भाग रे विभक्त केते भाग रे विभक्त पिले दुई भाग रे विभक्त कौन कौन गोटे हला मौखिक भाषा आउ गोटे होची लिखित भाषा मौखिक भाषा कहले पुणी कौन मौखिक भाषा पिले कौन मौखिक भाषा क्या कहुए आमे जेते बेले परस्पर मुहांमुही होई सामना सामनी होई भाव विनिमय करू बा कथाबार्ता आमे हो किंबा भाषण द्वारा तुम जानिथिबो भाषण द्वारा मत प्रकाश करू ताहाकु कौन कहुए मौखिक भाषा कहुए आउ लिखित भाषा क्या कहुए जे जेते बेले
ଦୂରରେ ଥିବା କୌଣସି ବ୍ୟକ୍ତିଙ୍କୁ ବ୍ୟକ୍ତିଙ୍କ ସହିତ ଆମେ କ'ଣ କରିବା, ମନର ଭାବକୁ ପ୍ରକାଶ କରିବା ପାଇଁ କ'ଣ କରନ୍ତି, ଆମେ ଚିଠି ଲେଖନ୍ତି, ଆଉ କ'ଣ କରନ୍ତି, ପତ୍ରପତ୍ରିକା ପ୍ରକାଶ ଦ୍ୱାରା ଆମେ ସବୁ ଜିନିଷ ଜାଣିପାରନ୍ତି। ତାହେଲେ ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରନ୍ତି ଯିଏ ଦୂରରେ ଅଛନ୍ତି। ଏବେ ଯେ ସବୁ ଫୋନ୍ ମାଧ୍ୟମରେ ସବୁ ଜଣାଇ ଦେଉଛେ, ନାଇଁ ଆଗରୁ ସବୁ କ'ଣ ଥିଲା, ଚିଠି, ଚିଠି ମାଧ୍ୟମରେ ସବୁ ଜଣା ହେଉଥିଲା। ତେଣୁ ସେଇଟା କ'ଣ, ଆମେ ଯେଉଁଟା ଲେଖିକି ଦେଉ ସେଇଟା ହେଉଛି ଲିଖିତ ରୂପ, ନାଇଁ କି ଲିଖିତ ଭାଷା। ଆଉ ଯେତେବେଳେ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କୁ ବ୍ୟକ୍ତିଙ୍କ ସହିତ ମନର ଭାବକୁ ପ୍ରକାଶ କରିବା ପାଇଁ ଚିଠି ଲେଖୁ ବା ପତ୍ରପତ୍ରିକା ପ୍ରକାଶ ଦ୍ୱାରା ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁ, ତାହାକୁ ଲିଖିତ ଭାଷା ବୋଲି କୁହାଯାଏ। ବୁଝିପାରିଲ ପିଲେ କ'ଣ କହିଲି? ଆଚ୍ଛା ପିଲେ, ଆଉ ଗୋଟେ କଥା କହୁଛି ଶୁଣ, ମାତୃଭାଷା, ମାତୃଭାଷା କହିଲେ କ'ଣ, ଆମ ମାତୃଭାଷା କ'ଣ ପିଲେ, ଆମ ମାତୃଭାଷା କ'ଣ କ'ଣ, ଓଡ଼ିଆ। ଆମ ମାତୃଭାଷା ହେଉଛି ଓଡ଼ିଆ। ନିଜର ଶୈଶବରୁ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ଛୋଟବେଳରୁ ସେ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ଯେତେବେଳେ ସେ ଶିଶୁଟି ଜନ୍ମ ହୋଇଥାଏ, ସେ ପ୍ରଥମେ ଶୁଣେ କାହାର କଥା, ବାପା ମାଆଙ୍କର କଥା, ପରିବାରର କଥା, ତାପରେ ସେ ସେମାନଙ୍କ କଥାକୁ ଅନୁସରଣ କରିକି ନିଜେ କହିବା ଶିଖିଥାଏ, ନାଇଁ। ତାହେଲେ ବାପା ମାଆ ଯେଉଁ ଭାଷାରେ କଥା ହେବେ, ନିଜର ପରିବାର ବର୍ଗ ଯେଉଁ ଭାଷାରେ କଥା ହେବେ, ସେ ସେଇ ଭାଷାକୁ ଗ୍ରହଣ କଲା, ସେଇ ଭାଷାକୁ ଅନୁସରଣ କଲା, ତେଣୁ ସେଇ ଅନୁସାରେ ତା'ର ମାତୃଭାଷା ସୃଷ୍ଟି ହେଲା, ହେଲା। ତାହେଲେ ପିଲେ ଆଜି ଆମେ ଲେଖିବା କ'ଣ, ଯେ ଭାଷା, ଦେଖ ଲେଖା ହେଇଛି ଭାଷା, ଭାଷା କ'ଣ, ଭାଷା କାହାକୁ କହନ୍ତି। ତାହେଲେ ପିଲେ ଦେଖ ମୁଁ ଲେଖୁଛି ଭାଷା, ଗ୍ରାମାର କପିରେ ଲେଖିବ ପିଲେ, ହେଲା। ଭାଷା କାହାକୁ କହନ୍ତି ଲେଖ, ପରସ୍ପର ସହିତ ଯୋଗାଯୋଗ କରିବାରେ କରିବାର ପ୍ରଧାନ ମାଧ୍ୟମକୁ ଭାଷା କୁହାଯାଏ। ଭାଷା କେତେ ପ୍ରକାର ଓ କ'ଣ କ'ଣ, ଭାଷା ଦୁଇ ପ୍ରକାରର ହେଲା, ଯଥା ମୌଖିକ ଭାଷା ଦୁଇ ରହିଲା, ଲିଖିତ ଭାଷା। ଦେଖ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ମୌଖିକ ଭାଷା,
ପାଇଁ ଆମେ ଦେଖିବା ମୌଖିକ ଭାଷା। ମୌଖିକ ଭାଷା କହିଲେ ପୁଣି କ'ଣ? ମୁଁ ଏବେ କହିଲି ପିଲେମାନେ ମୌଖିକ ଭାଷା କହିଲେ କ'ଣ କ'ଣ ପିଲେମାନେ ମୌଖିକ ଭାଷା ମୁଁ କହିଲି। ଆମେ ଯେତେବେଳେ ପରସ୍ପର ମୁହାଁମୁହିଁ ହୋଇ ଭାବ ବିନିମୟ କରୁ କିମ୍ବା କ'ଣ କରୁ, ନିଜର ଭାବ ଆମେ ଯେତେବେଳେ ପରସ୍ପର ମୁହାଁମୁହିଁ ହୋଇ ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ୱାରା ମତ ପ୍ରକାଶ କରୁ ତାକୁ ମୌଖିକ ଭାଷା କୁହାଯାଏ। ତାହେଲେ ଆମେ ଲେଖିବା ମୌଖିକ ଭାଷା କାହାକୁ କୁହାଯାଏ? ଆମେ ଯେତେବେଳେ ପରସ୍ପର ମୁହାଁମୁହିଁ ବା ସାମ୍ନାସାମ୍ନି ଭାବ ବିନିମୟ କରୁ, କଥାବାର୍ତ୍ତା ହଉ, ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ୱାରା ମତ ପ୍ରକାଶ କରୁ ତାକୁ ମୌଖିକ ଭାଷା କୁହାଯାଏ। ହେଲା, ତାପରେ ଦେଖିବା ଲିଖିତ ଭାଷା କାହାକୁ କୁହାଯାଏ। ଲିଖିତ ଭାଷା କାହାକୁ କୁହାଯାଏ? ମୁଁ କ'ଣ କହିଥିଲି ପିଲେ, ଯେ ଯେତେବେଳେ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ଯେତେବେଳେ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଙ୍କ ସହିତ ମନର ଭାବକୁ ପ୍ରକାଶ କରିବା ପାଇଁ କ'ଣ କରୁ, କରିବା ପାଇଁ ଚିଠି ଲେଖୁ। ବା ଆଉ କ'ଣ କରୁ, ପତ୍ର ପତ୍ରିକା ପ୍ରକାଶ ଦ୍ୱାରା କ'ଣ ହୁଏ,
ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ କରୁ ତାହାକୁ ଲିଖିତ ଭାଷା କୁହାଯାଏ। ବୁଝିପାରିଲ ପିଲେ? ତାହେଲେ ଆମେ ଜାଣିଲେ ଭାଷା କାହାକୁ କୁହାଯାଏ, ଭାଷା କେତେ ପ୍ରକାର ଆଉ କ'ଣ କ'ଣ, ମୌଖିକ ଭାଷା କ'ଣ, ଲିଖିତ ଭାଷା କ'ଣ, ସେସବୁ ବିଷୟରେ ଜାଣିଲେ। ତାହେଲେ ପିଲେ ଆମେ ଏବେ କ'ଣ ପଢ଼ିବା? ଲିପି। ଲିପି ବିଷୟରେ ଟିକିଏ ଧାରଣା କରିବା, ତାପରେ ଆମେ ଆଜିର ପାଠପଢ଼ାକୁ ସେଇଠି ରଖିଦେବା। ଲେଖିଲ ତ ପିଲେ ଗ୍ରାମାର କପିରେ, ମନେ ରଖିବ ସବୁ। ଏବେ ଦେଖିବା ଆମେ ଲିପି। ଲିପି ଲିପି କାହାକୁ କୁହାଯାଏ? ତାହେଲେ ଲିପି କାହା କୁହାଯାଏ ପିଲେ? ପ୍ରତ୍ୟେକ ଭାଷାରେ ଶବ୍ଦ ପାଇଁ ଭିନ୍ନ ଭିନ୍ନ ଚିହ୍ନ ଥାଏ। କ'ଣ ଥାଏ? ଭିନ୍ନ ଭିନ୍ନ ଚିହ୍ନ ଥାଏ, ହେଲା। ଏହି ଚିହ୍ନକୁ ବ୍ୟବହାର କରି ଭାଷା ପ୍ରକାଶ କରିବାର ଲିଖିତ ରୂପକୁ ଲିପି କୁହାଯାଏ। ତାହେଲେ ପିଲେ ବୁଝିପାରିଲ ଲିପି କାହାକୁ କୁହାଯାଏ? ଯେ ପ୍ରତ୍ୟେକ ଭାଷାରେ ଶବ୍ଦ ପାଇଁ ଭିନ୍ନ ଭିନ୍ନ ଚିହ୍ନ ଥାଏ, ତୁମେ ଜାଣିଛ। ତେଣୁ ଲେଖ ପ୍ରତ୍ୟେକ ଭାଷାରେ କ'ଣ ଥାଏ? ଶବ୍ଦ ପାଇଁ ଭିନ୍ନ ଭିନ୍ନ କ'ଣ ଥାଏ? ଚିହ୍ନ ଥାଏ। ଓ ଏହି ଚିହ୍ନକୁ ବ୍ୟବହାର କରି ଭାଷା ପ୍ରକାଶ କରିବାର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ, ହେଲା। ଆଉ ଥରେ କହିଦେଉଛି ପିଲେ, ଦେଖ ପ୍ରତ୍ୟେକ ଭାଷାରେ ଶବ୍ଦ ପାଇଁ ଭିନ୍ନ ଭିନ୍ନ ଚିହ୍ନ ଥାଏ, ତୁମେ ଜାଣିଛ। ଓ ସେଇ ଚିହ୍ନକୁ ବ୍ୟବହାର କରି ଭାଷା ପ୍ରକାଶ କରିବାର ଲିଖିତ ରୂପକୁ ଲିପି କୁହାଯାଏ। ବୁଝିପାରିଲ ପିଲେ? ତାହେଲେ ଆଜି ଆମେ ପଢ଼ିଲେ ଯେ ବ୍ୟାକରଣ କହିଲେ କ'ଣ ବୁଝ, ଆଉ ମାତୃଭାଷା କ'ଣ, ଆଉ ଭାଷା କେତେ ପ୍ରକାର ଓ କ'ଣ କ'ଣ, ମୌଖିକ ଭାଷା କାହାକୁ କୁହାଯାଏ, ଲିଖିତ ଭାଷା କାହାକୁ କୁହାଯାଏ, ତା'ର ଡେଫିନେସନ୍ ବା ସଂଜ୍ଞା ଆମେ ପଢ଼ିଲେ, ଆଉ ଆଉ କ'ଣ ଆଜି ଯାହା ପଢ଼ିଲେ ପିଲେ, ତୁମେ ତାକୁ ଘରେ ଯାଇକି ଭଲ ଭାବେ ପଢ଼ିବ, ମନେ ରଖିବ, ଏବଂ ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇଲା ବେଳେ ତୁମେ ମୋତେ ଆଗ ପୂର୍ବ ପାଠର ଯାହା ପ୍ରଶ୍ନ ପଚାରିବି ମୋତେ ତା'ର ଉତ୍ତର ଦେବ, ତାପରେ ଆମେ ନେକ୍ସଟ କ୍ଲାସ୍ କରିବା, ଏବଂ ନେକ୍ସଟ ଯେଉଁ ପାଠ ଅଛି ଗ୍ରାମାରରେ ଆମେ ସେଇଟାକୁ ପଢ଼ିବା, ନା କ'ଣ କହୁଛ ପିଲେ? ତାହେଲେ ଆଜି ତୁମେ ଯାଇକି ଭଲ ଭାବେ ତୁମ ପାଠକୁ
अभ्यास करदेव। ठीक अच्छे पिले, तो आज तो समय हो जाए, तेज आज क्लास ये था, आम पुणी परवर्ती क्लास में देखा हबा।